ଆଜି ଦମଦାର ଭିଡିଓ ଦେଖିବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଲନ ଶିଳ୍ପା ଚାଲି ଆସିଛି। ଗୋଟେ କଥା ବୁଝିପାରୁନି, ବାହାର ଲୋକ ଆମ ଓଡ଼ିଶା ଉପରେ କ'ଣ ପାଇଁ ପଡ଼ିଯାଆନ୍ତି ଏମିତି ଭିଡ଼ ପାହାଡ଼ ଭଳିଆ? କ'ଣ ପାଇଁ ପୁରା ଭାଙ୍ଗି ପଡ଼ନ୍ତି କେହି ଜାଣେ, ପୁରା ପେଟେଇ ପଡ଼ନ୍ତି। ସେଦିନ ଦେଖ ଚାଲି ଆସିଛି, ପେଟେଇ ପେଟେଇକି ଆସୁନ। समझ रहे हो? समझ रहे हो आप? समझ रहे हो? ମୁଁ କିଛିଟା ସାଙ୍ଗମାନଙ୍କ ସହିତ ଆଜି କଥା ହେବାକୁ, ତ ତମମାନଙ୍କ ପାଇଁ ଆଜି ପଦେ ମୁଁ କହିବାକୁ ଚାହୁଁଛି, ଭଲସେ ଶୁଣ ହେଲା। ମୁଁ ଯେତିକି ଜାଣିଛି, ଇଏ ଓଡ଼ିଶା ଲୋକ ନୁହଁ, ଏ ଓଡ଼ିଶାର ଇଏ ଝିଅ ନୁହଁ। अभी मजा आएगा ना भिड़ू। ଯୋଉମାନେ ମୋ ଉପରେ ଏତେ ରାଗୁଛ, ମୁଁ ରାଗିଗଲେ କଣ କରିପାରେ ଜାଣିଛ? ମୁଁ ରାଗିଗଲେ କେମିତି ମାଡ଼ିବି ଗଲେ ତମମାନଙ୍କୁ। ମୁଁ ରାଗିଗଲେ ନା ସିଧା ତମ ମୁହଁ ଉପରେ ବିଆ ଥୋଇକି ତମକୁ ଚିପିକି ମାରିଦେବି। ହାଇ ସାଙ୍ଗମାନେ, ନମସ୍କାର। ମୁଁ ହେଉଛି ରୀନା। ଏଇ ଯେଉଁ ଝିଅଟିର ଭିଡ଼ିଓ ଦେଖିଲେ, ୟାକୁ କ'ଣ ଦରକାର? ୟାକୁ ଝିଅ ସର୍ଟେଜ୍ ନା ପୁଅ ସର୍ଟେଜ୍? ନହେଲେ ଜାଙ୍ଘ ମଝିରେ ଦବେଇକି ମାରିଦେବି, ନହେଲେ ଦୁଧରେ ପିଟି ପିଟିକି ତମମାନଙ୍କୁ ମାରିଦେବି। ମୁଁ ଜାଣିଛି, ଆପଣମାନଙ୍କ ମୁହଁରୁ ଫାଷ୍ଟ ବାହାରିବ, ଆକୁ ପୁଅ ଦରକାର ହେଉଛି। ରଂ, ୟାକୁ ଝିଅ ଦରକାର ହେଉଛି। तू आ गया क्या? କେତେଟା ଲେଡ଼ିଜ୍ ଦରକାର ହେଉଛି, ଖାଲି ଲେଡ଼ିଜ୍, ଜେଣ୍ଟସ୍ ନୁହଁ। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଆମ ଓଡ଼ିଶାକୁ ଟିକେ ଚେଞ୍ଜ କଲେ ଭଲ ହୁଅନ୍ତା। ଆଉ ବାହାର ଲୋକ ଆସିକି ରାଜୁତି କରିବାଟା ଭଲ ଲାଗୁନି। ଗୋଟେ କାମ କରନ୍ତୁ, ଯେତିକି ଆମର ସମାଜସେବୀ ଲୋକ ଅଛନ୍ତି, ସମାଜରେ କେଉଁଟା ଠିକ୍ କେଉଁଟା ଭୁଲ ଅଛନ୍ତି, ବହୁତ ଲୋକ ଅଛନ୍ତି, ତାଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି। ଗୋଟେ ଥର ମହିଳାମାନେ ଏକାଠି ହେଇକି, ଲେଡ଼ିଜ୍ ଏକାଠି ହେଇକି ୟାଙ୍କୁ ତାଙ୍କ ଗାଁରେ ପଠେଇ ଦେବାଟା ହିଁ ଭଲ। ଏଇଠି ରହିଲେ ସେ ପୁଅ ପିଲାମାନଙ୍କୁ ଅଧିକ ବିଗୁଡ଼ୁଛି। ତେଣୁକରି ଗୋଟେ ରିକ୍ୱେଷ୍ଟ, ସମସ୍ତେ ଏକାଠି ହେଇକି ଥରେ ଲେଡ଼ିଜ୍ ଆକୁ ତଡ଼ି ଦେବାଟା ହିଁ ଭଲ। गजब बेइज्जती है। ମୁଁ ଯେତିକି ଜାଣିଛି, ଆମ ଓଡ଼ିଶାରେ ଏମିତି ଝିଅ ନାହାନ୍ତି ଯେ ଏମିତି ଭିଡ଼ିଓ କରୁଛନ୍ତି, କିନ୍ତୁ ଏଇଟା ହେଉଛି ଲାଇଫ୍ରେ ଫାଷ୍ଟ ଟାଇମ୍। ମୁଁ ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆକୁ ସମସ୍ତେ ଥରେ ତଡ଼ନ୍ତୁ, ଦେଖିବେ ସେ ଡହଳ ବିକଳ ହେଇକି ସେ ପଳେଇବ। ୟାଙ୍କୁ ଆମ ଓଡ଼ିଶାରେ ଜାଗା ନାହିଁ। ଯେମିତି ଭିକେ ପାଣ୍ଡିଆନକୁ ତଡ଼ା ହେଉଛି, ସେମିତି ଆକୁ ତଡ଼ିଲେ ହିଁ ଭଲ ହେବ। ଯେମିତି ଭିକେ ପାଣ୍ଡିଆନ ଅଧା ଖଣ୍ଡିଆ ଓଡ଼ିଆ କହୁଛି, ଅଧା ଖଣ୍ଡିଆ ତାଙ୍କ ଲାଙ୍ଗୁଏଜରେ କହୁଛି। ମା, ମାଉସୀ, ସାନ ଭାଇ ଓ ଭଉଣୀମାନେ, ବୁଝିପାରୁଛ କିଛି? ଆକୁ ତଡ଼ିବାକୁ ହିଁ ପଡ଼ିବ। ସେ ତାଙ୍କ ଗାଁରେ ଯାଇକି ସେ ଯାହା କରୁ, ଆମର କିଛି କହିବାର ନାହିଁ, କିନ୍ତୁ ଏଠି ଓଡ଼ିଶାରେ ନୁହଁ। ଇଏ ଓଡ଼ିଶା ଲୋକ ନୁହଁ। ମାଗିଆ, ତୁ ତୁ ସେ ବିଆଚରୁ ତୁ, ତତେ କହୁଛି। ପେଲିପୋ ମାଗିଆ, ବାଣ୍ଡକୁ ଆସିକି ଭାରୁ ଭାରୁ ହେଲା। ପେଲିପୋ, ଦୁଧରେ ପିଟିକି ମାଗିଆକୁ ମାରିଦେବି, ଦୁଧରେ ଦବେଇକି ମାଗିଆକୁ ମାରିଦେବି, ଜାଣିଛୁ? ଆରେ ମାଗିଆ, ଗାଣ୍ଡିକୁ ନାଡ଼ି ଏଇଟା ପୁରେଇଦେବି, ଜାଣିଛୁ ଟି? ଆଇଲା ଆମର ଧାତୁକିଆ ଫିତୁ ମାଗିଆ, ପେଳ ଛିଡ଼େଇ ଦେବି ମାଗିଆର। ଚାଲ ମାଗିଆ, ବାଣ୍ଡକିଆ ରୋଷ୍ଟର। ଅନାଲୋ ମା, ଗୋଟେ କଥା କହୁଛି, ମନେ ରଖିଥା। ତୁ ସେଇ ଘର ଭିତରେ ହିଁ ବାଘୁଣୀ। ଥରେ ବାହାରକୁ ଗୋଡ଼ କାଢ଼ିକି ଦେଖେ। ଯେମିତି ନିଶା ମହାରଣା ହୋଲି ଖେଳିବାକୁ ଯାଇଥିଲେ, ଯେମିତି ସ୍ତ୍ରୀ ପଲ ନେଇ ତାକୁ ଯେମିତି ତଡ଼ିଥିଲେ, ଯେମିତି କୁକୁର ଭଳିଆ ନା, ତତେ ସେମିତି ତଡ଼ା ହବ। ତୁ ବାହା ଭିତରେ ବାଘୁଣୀ, କିନ୍ତୁ ବାହାରେ କୁକୁର ବନିକି ହିଁ ତୋ ଘରକୁ ଦୌଡ଼ିବୁ, ନହେଲେ ତମ ଦେଶକୁ ଦୌଡ଼ିବୁ। ଆରେ ମାଗିଆ, ବିଆ ଚୋଟା ରୋଷ୍ଟର, ତୋ ପାଇଁ ପଦେ। ଆରେ ମାଗିଆ ବେଧ ଛୁଆ, ମୁଁ ଶୁଣିଲି କଣ ତୁ ମାଗିଆ କୁକୁର ଗେଉଛୁ, ଆକୁ ତାକୁ ଖାଲି ଗେଇ ଚାଲୁଛୁ, ମାଗିଆ ବାଣ୍ଡ ଫାଣ୍ଡ ଖାଉଛୁ, ସେଥିପାଇଁ ମାଗିଆ ବେଶୀ ଆସିକି ଭାରୁ ଭାରୁ ହଉଛୁ କାହିଁକି ରେ? ତୋ ବୋଉ ବିଆରେ କଣ ଚାଉଳ ଡାଲି ପକେଇକି ଖେଚିରି କରିଛି ମୁଁ? ହଇରେ କଣ ବେଧ ଛୁଆ, ବାଣ୍ଡ ଖିଆ ମାଗିଆ। ଆରେ ମା, ଏତେ ରାଗୁଛ କ'ଣ ପାଇଁ? ତମେ ଭିଡ଼ିଓ କଲେ ଆମେ ଯେମିତି ରାଗୁଛୁ, ଆମେ ଭିଡ଼ିଓ କଲେ ତମେ ଟିକେ ରାଗିବା ଦରକାର ନା ଆଉ? ନ ରାଗିଲେ କେମିତି ହବ ମା? ଗୋଟେ କାମ କଲେ ହୁଅନ୍ତାନି? ୟାକୁ ସବୁ ଲେଡ଼ିଜ୍ ମିଶିକି ତଡ଼ିଲେ ଭଲ ହୁଅନ୍ତା। ସବୁ ଲେଡ଼ିଜ୍ ମିଶିକି, ଏଠି ଜେଣ୍ଟସ୍ ଦରକାର ନାହିଁ। ଜେଣ୍ଟସ୍ କଲେ ପା କିଳା। ଲେଡ଼ିଜ୍ ଲେଡ଼ିଜ୍ କି ମାଡ଼ଟା ଭଲରେ ହବ। ଆହା ବାଣ୍ଡୁକିଆ ରୋଷ୍ଟର, ଆହା ତୁ ଏଠିକା ଶୁଣ, ମାଗିଆ ତୋ ପାଇଁ ପଦେ। ଆରେ ଯୋଖିଆ ମାଗିଆ, ମୋର ତ ତୋର ବାଳ ଉଡ଼ିଗଲାଣି। ତୋର ଯୋଉ ଗାଣ୍ଡ ମୁହଁ ମତେ ଜମା ପସନ୍ଦ ନୁହଁ, ବୁଝିଲୁ ମାଗିଆ। ଆସ ମୋ ବିଆ ଚାଟ, ବିଆ ଚାଟ ଆସ ମାଗିଆ। ଆରେ ବିଆ ଚାଟିବା ପାଇଁ ଏମିତି କଲବଲ ହଉଛୁ। ଏଥର ପିଲା କୋଉ ବିଆକୁ ମାଗିଆ ଆସିକି ମାଗିଆ ବାରୁ ବାରୁ ହଉଛୁ। ଯେତେବେଳେ ମାଗିଆ ଦେଖିଲି ମାଗିଆ, ତୁ ମାଗିଆ ପୋଚା ବିଆରେ ମୁହଁ ନଥୁଥିଲୁ। ରୋଷ୍ଟର ଉପରେ ଏତେ କାମୁଡ଼ି ଝାମୁଡ଼ି ହେଲେ କ'ଣ ହବ? ତମେ ଯେମିତି କାମୁଡ଼ି ଝାମୁଡ଼ି ହଉଛ, ସେମାନେ ସେମିତି କାମୁଡ଼ି ଝାମୁଡ଼ି ହେବେ ନା। ଆଉ ଇଏ ମ୍ୟାଡ଼ାମ ଜଣକ ରୋଷ୍ଟର ଉପରେ ବହୁତ ରାଗୁଛ ନା? ତମେ ବି ଯେମିତି ଭିଡ଼ିଓ କରୁଛ, ଆମେ ବି ସେମିତି ରାଗୁଛୁ। ତମେ ଯୋଉଦିନ ଆମ ଓଡ଼ିଶାରୁ ତଡ଼ା ଖାଇବ, ଯୋଉଦିନ ପଳେଇ ଯିବ, ସେଇଦିନ ତମେ ବି ଶାନ୍ତି, ଆମେ ବି ଶାନ୍ତି। କେହି କାହା ଉପରେ ରାଗ ସଜାସୁଜି ହବନି ଭାଇ। ତଡ଼ାଟା ତ ତମେ ଫାଇନାଲ ଖାଇବ, ନହେଲେ ଆମ ଛୋଟ ଛୋଟ ଛୁଆମାନେ ସେମାନେ କ'ଣ ଶିଖିବେ? ତମର ଇଏ ବର୍ଣ୍ଣବୋଧ ବହି ବିଲକୁଲ ହବନି। ଆରେ ମାଗିଆ ବିଆ ବାଉଳା, ବିଆ ମିଲୁନି ବୋଲିକି ଏତେ ନତବତ ହଉଛୁ। ମାଗିଆ ଯାଇକି ଗାଣ୍ଡି ମରଉନୁ ବେଧ ଛୁଆ। ବୋଉ ବିଆକୁ ଆମର ରୋଷ୍ଟ କରୁଛି ପେଲେଇବ। ନିଜ ଥୋବରାଟାକୁ ଦେଖିଛୁ? ଆରେ ମାଗିଆ, ନିଜ ଥୋବରାଟାକୁ ଦେଖିଛୁ? ତାପରେ ଆସିଛୁ ଆଲୋକ ଶିଳ୍ପାକୁ ରୋଷ୍ଟ କରିବାକୁ। ତ ଗାଣ୍ଡିରେ ଘିଅ ମାଗିଆ, ତ ଗାଣ୍ଡିରେ ଘିଅ। ବେଧ ଛୁଆ ଆଇଲା ବାଣ୍ଡକୁ ରୋଷ୍ଟ କରିବାକୁ। ତମେ ପାଠ ପଢିଛ, ଆମେ କ'ଣ କୁଣ୍ଡା ଖାଇଛୁ ନା କ'ଣ? ଏ ହେ, ତୁ ଜଣେ ହେଇକି ପୁରା ଓଡ଼ିଶାଟାକୁ କ'ଣ ଦବେଇକି ରଖିବୁ? ଆମେ ସମସ୍ତେ କ'ଣ କରିବୁ? ତତେ ଭକୁଆ ହେଇକି ଅନେଇଥିବୁ? ତୁ ଜଣକୁ ଆମର 10 ଜଣ। ଆରେ ଭାଇ, ତମେ ଯେମିତି ପୁଅ ଝିଅ ମାନଙ୍କର ଚରିତ୍ର ଉପରେ ସବୁ ଗଣନା କରୁଛ, ଆମେ ବି ସେମିତି ଗଣନା କରିବୁ ନା ଆଉ ଆମେ କ'ଣ ସେମିତି ରହିବୁ? ଦୁଧ ମୋର ଦେଖିକି ତୋର ବାଣ୍ଡ ହେଲା ଠିଆ, ଗାଣ୍ଡିରେ ଦବୁ ନା ପାଟିରେ ଦବୁ କହରେ ଭଉଣୀ ଗିଆ? ମୁଁ ଏଇଠି ଦୁଇଟା କଥା କହି ରଖୁଛି। ଗୋଟେ ହେଉଛି ପାଣ୍ଡୁ ବାବୁ, ଦୁଇରେ ହେଲା ଇଏ ଆଲୋନ ଶିଳ୍ପା। ଏ ଦୁଇଟା ଯଦି ରହିବେ ଓଡ଼ିଶାରେ, ଖାଇକି ରଖିଦେବେ। ବିଶ୍ୱାସ କରନ୍ତୁ, ଖାଇକି ରଖିଦେବେ। ଆପଣ ପାଣ୍ଡିଆନକୁ ଯେତିକି ଗାଳି କରୁଛନ୍ତି, ଭୋଟ ପରେ ଯଦି ଓଡ଼ିଶାରେ ରହିଲା, ସମସ୍ତଙ୍କୁ ସେ ପିଟି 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 ସାବାଡ଼ କରି ଖାଇକି ରଖିଦେବ। ମନେ ରଖନ୍ତୁ, ଯେତିକି ଗାଳି କରୁଛନ୍ତି ସେତିକି ସେ ସୁଦ ସମେତ ଆପଣଙ୍କ ଠାରୁ वसूल କରିବ। ଆକୁ ଆମେ ତଡ଼ିବାର ଅଛି ଦୁଇ ଜଣଙ୍କୁ, ଭିକେ ପାଣ୍ଡିଆନ ଆଙ୍କୁ ଦୁଇ ଜଣଙ୍କୁ ଆମର ତଡ଼ିବାର ଅଛି। ଗୋଟିଏ ରିକ୍ୱେଷ୍ଟ ସମାଜସେବୀ ସମସ୍ତଙ୍କୁ, ସମାଜରେ କ'ଣ ଭୁଲ କ'ଣ ଠିକ୍ ଆପଣ ବିଚାର କରି, ଠିକ୍ ବିଚାର କରି ପାଣ୍ଡୁ ବାବୁକୁ ଆକୁ ତଡ଼ିବ, ନହେଲେ ଇଏ ଓଡ଼ିଶାଟାକୁ ଖାଇକି ହିଁ ରଖିଦେବେ। ଇଏ ଆଙ୍କେ ଦୁଇ ଭାଇ ଭଉଣୀ ଭଳିଆ ଲାଗୁଛି। ପ୍ଲିଜ୍ ଆକୁ ତଡ଼ନ୍ତୁ ଇଏ, ନହେଲେ ଖାଇକି ରଖିଦେବ। ନହେଲେ ଆକୁ ସୋସିଆଲ ମିଡ଼ିଆରୁ ହିଁ ବ୍ୟାନ୍ କରିଦିଅନ୍ତୁ। ସେ ଯେମିତି ହେଲେ ସୋସିଆଲ ମିଡ଼ିଆରେ ଯେଉଁ ରୋଜଗାର କରି ଖାଉଛି, ସେ ସେତିକି ନ ପାଇଲେ ସେ ନିହାତି ବାହାରକୁ ପାଦ କାଢ଼ିବ। ବାହାରକୁ ଯେମିତି ପାଦ କାଢ଼ିବ, ଆକୁ ଖାଲି କୁକୁର ଭଳିଆ ଝୁଣି ଦେବାର ଅଛି, ଆଉ କିଛି ନୁହଁ। ତୋରି କଥା ତତେ ପଦେ ଚଲ। ନା ନା, ସେଇଆ ହବନି। ଗୋଟେ ଥର ହାତରେ ହାତ ମିଳାନ୍ତୁ ଆଉ ୟାକୁ ଏଇଠୁ ତଡ଼ନ୍ତୁ। ସେ ତାଙ୍କ ଗାଁକୁ ହିଁ ଯାଉ, ସେ ଏଠି ନ ରହୁ। ଆମ ଓଡ଼ିଶାରେ ଦରକାର ନାହିଁ ଏମିତି। ୟାକୁ ଓଡ଼ିଶାରୁ ହିଁ ତଡ଼ନ୍ତୁ। ମୋର କହିବା କଥା, ମୋର ଗୋଟିଏ କଥା, ୟାକୁ ଓଡ଼ିଶାରୁ ତଡ଼ିବାର ଅଛି। ତାକୁ ପଚାରନ୍ତୁ ସେ କେଉଁ ଗାଁରୁ ଆସିଛି, ତାକୁ ସେଇ ଗାଁରେ ହିଁ ପଠେଇ ଦିଅନ୍ତୁ। ଏଠି ଆମର ଆଲାଉ ନାହିଁ ଏମିତି ଲୋକକୁ। ତୋରି କଥା ତତେ ପଦେ ଚଲ। ମାଗିଆ। ବୋଉଲୋ, କି ଜୋରସୋର ଶୁଭିଲା ଲୋ ମା! ଓହୋ ଲୋ ବୋଉଲୋ। मस्त जोक मारा रे, या हंस रे हलकट हंस। ତ ବୋଉ ବିଆରେ ମାଗେ ଗୋଡ଼ ପୁଳେଇକି ଫାଡ଼ିକି ମେଲା କରିକି ତତେ ପୁଣି ପୁଳେଇକି ସିଲ୍ ମାରିଦେବି, ଜାଣିଛୁ? ଆରେ ହରିପାଲ ଦାସ। ଆରେ ହଁ ରେ ଆଲୋନ ଶିଳ୍ପା, କହ। ତମେ ତ ବଙ୍ଗାଳୀ ଧରା ପଇଲା। ମୁଁ କହିଛି ନା, ଇଏ ଆମ ଓଡ଼ିଆ ନୁହଁ। ମୁଁ ଗୋଟେ କଥା କହୁଛି ତମ ପାଇଁ ପଦେ। ତମେ ଯେମିତି କହିଲ ହରିପାଲ ଦାସ, ସେ ମୁଁ ସେମିତି କହୁଛି। ସିଆଲ ମାଟି କେନେ ଘର, ତମ ପନ୍ଦେ ଆସି ନାଗ। ତମେ କହୁଛ ମୋ ପନ୍ଦେ ନାଗ, ସେଇ ପାଇଁ ନାଗୁଛନ୍ତି। ଅସୁବିଧା କ'ଣ ହେଲା? ରାଗୁଛ କ'ଣ ପାଇଁ ମ? ବେଧ ପିଲା, ମାଣ୍ଡଖିଆ କର, ବୁଝିପାରୁନୁ? ଓ, ମୋର ଅରିଜିନାଲ ସାଉଣ୍ଡ ଶୁଣିବୁ? ଚାଲ ଛତରି କୋଉଠିକାର।